ଭାରତକୁ ଏକ କ୍ରିକେଟ ପାଗଳ ଦେଶ କୁହାଯାଏ, କାରଣ ଏଠି ଲୋକମାନେ କ୍ରିକେଟ ଖେଳାଳିମାନଙ୍କୁ ଭଗବାନ ଭଳି ପୂଜା କରନ୍ତି। ଏଠାରେ ବହୁତ ମହାନ ଖେଳାଳି ଜନ୍ମ ନେଇଛନ୍ତି ଏବଂ ସେମାନଙ୍କ ପ୍ରଦର୍ଶନ ବଳରେ ଲୋକମାନଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେମିତି ଜଣେ ଖେଳାଳି ହେଲେ ବର୍ତ୍ତମାନର ଭାରତୀୟ ଜାତୀୟ ଦଳର ତିନୋଟି ଯାକ ଫର୍ମାଟର ଅଧିନାୟକ ବିରାଟ କୋହଲି, ଯିଏକି ରନ୍ ମେସିନ୍ ଅଥବା କିଙ୍ଗ କୋହଲି ନାମରେ ଜଣାଯାଆନ୍ତି। ହାରିବାକୁ ଘୃଣା କରୁଥିବା ଏହି ଖେଳାଳି ଜଣକ କ୍ରିକେଟ ପ୍ରତି ଅହେତୁକ ଆକର୍ଷଣ ଓ ନିଜ ପରିଶ୍ରମ ବଳରେ ସଫଳତାର ଶିଖର ଛୁଇଁ ପାରିଛନ୍ତି। ତାଙ୍କ ସଫଳତା ଏଇଥିରୁ ଅନୁମାନ କରିହୁଏ କି ଫୋର୍ବସ ମାଗାଜିନ୍ ଦ୍ୱାରା ପ୍ରସ୍ତୁତ ମୋଷ୍ଟ ଭାଲ୍ୟୁଏବଲ୍ ବ୍ରାଣ୍ଡ ତାଲିକାରେ ବିଶ୍ୱବିଖ୍ୟାତ ଖେଳାଳି ଲିଓନେଲ୍ ମେସିଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଚାଲନ୍ତୁ, ଆପଣଙ୍କ ମୂଲ୍ୟବାନ ସମୟ ଆଉ ନଷ୍ଟ ନ କରି ଜାଣିବା ବିରାଟ କୋହଲିଙ୍କ ଜୀବନୀକୁ। ବିରାଟ କୋହଲିଙ୍କ ଜନ୍ମ 5 ନଭେମ୍ବର 1988ରେ ଦିଲ୍ଲୀର ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ତାଙ୍କ ପିତା ପ୍ରେମ କୋହଲି ଜଣେ ଲୟର ଥିଲେ ଏବଂ ମା ସରୋଜ କୋହଲି ହାଉସୱାଇଫ୍। ପରିବାରର ତିନି ସନ୍ତାନମାନଙ୍କ ମଧ୍ୟରେ ବିରାଟ ସବୁଠାରୁ ଛୋଟ ଥିଲେ। ସେ ତାଙ୍କ ସ୍କୁଲ ଶିକ୍ଷା ବିଶାଲ ଭାରତୀ ପବ୍ଲିକ ସ୍କୁଲରୁ ଆରମ୍ଭ କରିଥିଲେ। ବିରାଟଙ୍କ ପରିବାରର ଲୋକଙ୍କ କହିବା ଅନୁସାରେ, ସେ ଯେତେବେଳେ 3 ବର୍ଷର ଥିଲେ, ପ୍ରଥମେ ବ୍ୟାଟ୍ ଧରିଥିଲେ ଏବଂ ତାଙ୍କ ପିତାଙ୍କୁ ବୋଲିଂ କରିବାକୁ କହୁଥିଲେ। କ୍ରିକେଟ ପ୍ରତି ବିରାଟଙ୍କ ଆଗ୍ରହ ଦେଖି ତାଙ୍କ ପିତା ତାଙ୍କୁ 1988ରେ 9 ବର୍ଷ ବୟସରେ ପ୍ରଫେସନାଲ ଭାବରେ ପ୍ରଶିକ୍ଷଣ ଦେବା ପାଇଁ ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀରେ ଭର୍ତ୍ତି କରିଥିଲେ। ସେଠାକାର କୋଚ୍ ରାଜକୁମାର ଶର୍ମାଙ୍କ କହିବା ଅନୁସାରେ, ତାଙ୍କ ଟ୍ରେନିଂ ସମୟରେ ତାଙ୍କୁ ଜବରଦସ୍ତି ଭାବେ ଘରକୁ ପଠାଇବାକୁ ପଡ଼ୁଥିଲା, କାରଣ ସେ ବ୍ୟାଟ୍ ଛାଡ଼ିବାକୁ ସହଜରେ ରାଜି ହେଉନଥିଲେ। ବିରାଟ ପ୍ରଥମ ପ୍ରଫେସନାଲ କ୍ରିକେଟ 2002ରେ ଖେଳିଥିଲେ, ଯେତେବେଳେ ତାଙ୍କୁ ଦିଲ୍ଲୀ ଅଣ୍ଡର 15 ଟିମ୍ରେ ସିଲେକ୍ଟ କରାଯାଇଥିଲା ପଲ୍ଲୀ ଉମ୍ରିଗର ଟ୍ରଫି ପାଇଁ ଏବଂ ସେ ଦଳ ପକ୍ଷରୁ ସର୍ବାଧିକ ରନ୍ ସ୍କୋର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 2003-04 ସିଜନ୍ ପାଇଁ ଦଳ ପକ୍ଷରୁ ତାଙ୍କୁ ଅଧିନାୟକ ମନୋନୀତ କରାଯାଇଥିଲା। ଏହିଭଳି ଭାବେ ତାଙ୍କୁ ଦିଲ୍ଲୀ ଅଣ୍ଡର 17 ଟିମ୍ରେ ମଧ୍ୟ ସିଲେକ୍ସନ୍ କରାଗଲା ବିଜୟ ମର୍ଚାଣ୍ଟ ଟ୍ରଫି ପାଇଁ ଏବଂ ସେ ଚାରୋଟି ମ୍ୟାଚ୍ରୁ 117.50 ଆଭରେଜରେ 470 ରନ୍ ସ୍କୋର କରିଥିଲେ। ଜୁଲାଇ 2006ରେ ଇଣ୍ଡିଆ ଅଣ୍ଡର 19 ଟିମ୍ରେ ବିରାଟଙ୍କ ସିଲେକ୍ସନ୍ ହୋଇଥିଲା ଇଂଲଣ୍ଡ ଟୁର୍ ପାଇଁ ଏବଂ ବିରାଟଙ୍କ ଦମଦାର ପ୍ରଦର୍ଶନ ବଳରେ ଇଣ୍ଡିଆ ଅଣ୍ଡର 19 ଟିମ୍ ଉଭୟ ଟେଷ୍ଟ ଓ ଦିନିକିଆ ସିରିଜ୍ ଜିତି ପାରିଥିଲା। ବିରାଟଙ୍କ ଏପରି ପ୍ରଦର୍ଶନରେ ଅଣ୍ଡର 19 ଟିମ୍ର କୋଚ୍ ଲାଲଚାନ୍ଦ ରାଜପୁତ ବହୁତ ପ୍ରଭାବିତ ହୋଇଥିଲେ। ବିରାଟ କୋହଲିଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ 18 ଡିସେମ୍ବର 2006ରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାକି ବିରାଟଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପକାଇଥିଲା। କିନ୍ତୁ ଦୃଢ଼ମନା ବିରାଟ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କ୍ରିକେଟ ଖେଳିବା ଜାରି ରଖିଥିଲେ ଓ ନିଜ ଅଧିନାୟକତ୍ୱରେ ଇଣ୍ଡିଆ ଟିମ୍କୁ ଅଣ୍ଡର 19 ୱାର୍ଲଡ କପ୍ରେ ଜିତାଇଥିଲେ। ଏହି ବିଜୟ ବିରାଟଙ୍କ ଜୀବନରେ ଏକ ମାଇଲ ଷ୍ଟୋନ୍ ସଦୃଶ ଥିଲା ଏବଂ ଏହା ପରଠାରୁ ସେ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି। ବିରାଟଙ୍କ କହିବା କଥା ହେଲା, ସେ କେବେ ବି ଦେଖନ୍ତି ନାହିଁ କି ତାଙ୍କ ସାମ୍ନାରେ କେତେ ବଡ଼ ଖେଳାଳି ଅଛନ୍ତି। ସେ କେବଳ ଏତିକି ଭାବନ୍ତି, ତାଙ୍କ ପଛରେ ତାଙ୍କ ଫ୍ୟାନଙ୍କ ସମର୍ଥନ ଅଛି। ସେ ତାଙ୍କ ସଫଳତାର ସବୁ ଶ୍ରେୟ ତାଙ୍କ ପିତା ପ୍ରେମ କୋହଲିଙ୍କୁ ଦିଅନ୍ତି। ନିଜ କାମ ପ୍ରତି ନିଷ୍ଠା ଓ ଭଲ ପାଇବା ଥିଲେ ଯେ ଜଣେ କେତେ ଆଗକୁ ଯାଇପାରିବ, ତାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବିରାଟ କୋହଲି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।